ନମସ୍କାର, ମୁଁ ଆଜାଦ। ଆଜି ଏମିତି ଏକ ଷ୍ଟୋରି ନେଇ ଆପଣମାନଙ୍କୁ ଆସିଛି ଯେଉଁଟାକି ଶୁଣିଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। ଆଜି ହେଉଛି ଫେବୃଆରୀ 14 2018। ଆଜି ଗୋଟିଏ ଦିନରେ 2 ପର୍ବ ପଡ଼ୁଛି, ଗୋଟେ ମହାଶିବରାତ୍ରି ଯେଉଁଟାକି ଆମେ ସାରା ଭାରତରେ ପାଳନ କରୁଛେ, ତା ସହିତ ସାରା ଦେଶରେ ପାଳନ କରୁଥିବା ଭାଲେଣ୍ଟାଇନ୍ସ ଡେ। ତ 2 ପର୍ବ ଏକା ସାଙ୍ଗରେ ପଡ଼ିଛି, ବହୁତ ଖୁସିରେ ଖବର, ବହୁତ ଦୁଃଖରେ ବି ଖବର। ବର୍ତ୍ତମାନ ଆମେ ଆସି ପହଞ୍ଚୁ ପୁରୀ ବେଳାଭୂମିରେ, ଆପଣମାନେ ଦେଖିପାରୁଥିବେ ଯେଉଁଠିକି ଲକ୍ଷାଧିକ ପ୍ରେମୀ ଯୁଗଳ ଆସି ଭିଡ଼ ଜମିଛି ନିଜର ମାନେ ଏଣ୍ଟରଟେନମେଣ୍ଟ ଉତ୍ସାହିତ କରିବା ପାଇଁ ସମସ୍ତେ ଏକାଠି ହୋଇଛନ୍ତି। ସେପଟେ ଆପଣ ଯାଇ ଦେଖିବେ ଲିଙ୍ଗରାଜ ମନ୍ଦିର, ଲୋକନାଥ ମନ୍ଦିର, ଯେଉଁଠିକି ବହୁତ ଭକ୍ତମାନଙ୍କର ଭିଡ଼ ଜମିଛି। ତ ଏଇଠି ଆମେ କହି ରଖୁଛୁ ଯେ ଯେଉଁମାନେ ଏଠି ଏଣ୍ଟରଟେନମେଣ୍ଟ କରିବା ପାଇଁ ଆସୁଛନ୍ତି ସେମାନେ ଖୁସି ଅଛି, ସେମାନଙ୍କ ମନରେ ଖୁସି ଅଛି, ଆଉ ନିଜେ ଉପଭୋଗ କରିବା ପାଇଁ ସେମାନେ ଆଜି ଏକାଠି ହୋଇଛନ୍ତି। ସେପଟେ ଦେଖିବେ ଯେଉଁମାନେ କି ମନ୍ଦିର ଯାଇଛନ୍ତି ସେମାନଙ୍କ ମନରେ ଦୁଃଖ ଅଛି, ଯେଉଁଟାକି ଭଗବାନଙ୍କୁ ସେମାନେ ଜଣାଇବା ପାଇଁ ହାତରେ ଭୋଗ ଧରି ମନ୍ଦିର ସେମାନେ ଭିଡ଼ ଯାଉଛନ୍ତି। ତ ଏଇଠି ଆମେ ଗୋଟେ କଥା ଲକ୍ଷ୍ୟ କରିବେ ଆପଣମାନେ, ତ ଯେଉଁମାନେ ଖୁସି ଅଛନ୍ତି ସେମାନେ ଭଗବାନଙ୍କ ପାଖକୁ ଯାଆନ୍ତି, ଯେଉଁମାନେ ଦୁଃଖ ଅଛନ୍ତି ସେମାନେ ଭଗବାନଙ୍କ ପାଖକୁ ଯାଆନ୍ତି। ତ ଆମେ କହୁଛୁ ଯେ ନଡ଼ିଆ ଭୋଗ ଏସବୁ ନେଇକି ମନ୍ଦିର ଗଲେ ଆପଣ ଭଗବାନ ପାଇପାରିବେନି। ତ ଆମର ଗୋଟେ କଥାରେ ଅଛି ଯେ ମାନବ ସେବା ହିଁ ଈଶ୍ୱର ସେବା। ତ ଯଦି ଆପଣ ଭଲ ପାଇବା ଅଛି ଆପଣଙ୍କ ପାଖରେ, ତ ନିହାତି ଆପଣ ଈଶ୍ୱରଙ୍କୁ ପାଇବେ। ଦେଖିପାରିବେ କି ପ୍ରେମ ଯେଉଁମାନେ ଅଛନ୍ତି, ଲଭ୍ କରୁଛନ୍ତି, ଭଲ ପାଉଛନ୍ତି, ସେମାନେ ବି ଖୁସିରେ ଅଛନ୍ତି। ତ ଆପଣମାନେ ମନ୍ଦିର ଆଗରେ ଧାଡ଼ି ଜମେଇଛନ୍ତି କିଛି ଭଲ କଥା, କିନ୍ତୁ ତା ବଦଳରେ ଯଦି ଲୋକଙ୍କୁ ଭଲ ପାଇବା ବାଣ୍ଟିବେ ତ ନିହାତି ଭାବରେ ଆପଣ ଖୁସି ରହିବେ। ଭଗବାନଙ୍କୁ ଡାକିବା ସହିତ ଲୋକମାନଙ୍କୁ ମଧ୍ୟ ଭଲ ପାଆନ୍ତୁ। ଆଉ ଖୁସି ଲାଗୁଛି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଭଲ ଲାଗୁଛି ନିହାତି ଭାବରେ ସେୟାର କରିବେ। ରହୁଛି, ନମସ୍କାର।